नमस्कार आरबीआर फिल्म्स रमेश साहू भवानीपाटना मुई आपणकर होस्ट शिवा साहू विथ जतीन आउ टीपू। तो फ्रेंड्स आपन जेंटा देखुचन हेटा हला आशा सागर एरिया जेंटा कि पूर्ण गच जेंटा आपन देखी पारबे सिनेप्लेक्स रास्ता आड़े गला बोले तो बॉडी गच तो बहुत गुड़ा बढ़िया जिनस मैंने इड़े अच्छे हिस्टोरिकल जिनस मैंने अच्छे जेनटा आपन नहीं जाने बहुत अधा देखेचु कम देखेचु किंतु चालन आज एंता हिस्टोरिकल जगह मन के जिमा जेनटा कि आपन के नहीं देखी एंता हिस्टोरिकल मंदिर मने हेंता किंबदंती मने जेनटा कि आपन के सुनी नहीं थे आपन को बहुत पूर्वज मने एटा सुनीचन किंतु एबे जनरेशन चेंज हिसाब ने आपन जानी नहीं पारे। तो हटा के आउ थोर जनेबार लगी इतिहास के आउ थोर याद दिलेबार लगी आरबीआर फिल्म्स रमेश साहू भवानीपाटना चैनल आइछे आशा सागर के। तो लेट्स गो इटा जेंटा देखुचन हला आशा सागर जेंटा कि सुखी चालाना आशा सागर गुटे विराट सागर जेंटा कि महाराणी आशा नारे दिहाई थिला आशा सागर आउ तार लेफ्ट साइड ने आपन देखी पारबे हटा हला रजा मशान अछे जेंटा कि आरबीआर फिल्म्स रो पुर्णा वीडियो ने आमे आपन के देखैछु रजा मशान जेने कि राजा महाराजा के पुड़ा जैसी आपन देखी पारबे जूम ने हटा रजा मशान। तो चालन जिमा आमे देवी मारो मंदिर दर्शन करी आर हेने दर्शन पाइमा। तो व्यूअर्स आपन देखी पारबे ए जेन पागे थिया उठिचन टीपू इटा आपन भाबुथिबे कि गस पत्र लगाइछे जंगली जैसे किंतु इटा हला रास्ता माइली माँ मंदिर के। तो माइली माँ मंदिर जीवा रास्ता पूरा गछपतर हीकिना रही जाइए कहीं मंदिर के मेंटेनेंस करवाटा किए भी नहीं ना आम जेन मंदिर के आईसु व्यूअर्स ताके सेकेंड माणिकेश्वरी मंदिर कहसन जेनता कि प्रख्यात मंदिर और बहुत पुर्णा मंदिर आशा सगर जेनटा आपन के आम देखलु आम भिडियो ने आशा सगर हला गोटे महाराणी कलाहांडी महाराणी ना ने से सगर ना दिखे ना आशा थी। तो से सागर जेनटा अच्छे जेन कुड़ा हला बहुत विराट सागर कुड़ा हीचे। तो एबे आमे से ऊपर जेन माइली माँ मंदिर के जाऊँ हेटा बहुत प्रख्यात देवी जेनटा कि जहाँ मांग हेटा पूरा करसन। तो आमर पूरा कलाहांडी पब्लिक ये मंदिर विषय नहीं जाने किंतु पाँच छः सात आठ नंबर वार्ड लोग जानी मंदिर विषय किंतु मोर भी गोटे मन्नत अच्छे मांगी आईछे सात नंबर वार्ड लगे आप बुझी पारिथिबे कि नहीं भी बुझी पारिथिबे किंतु पूरा हेले एटा मुझे श्योर कहबी। तो चलन जीमा जीमा बढ़िया जिन आराम पहाड़ भीतर रही सुंदर मातर एति सुंदर जगह के भी धीरे धीरे सीढ़ी बनला सीना सफा सुतर नहीं ना कि नहीं ना माणिकेश्वरी भगवान पर सेकेंड प्रख्यात भगवान है माँ माइली किंतु मंदिर के किंतु गोटे जिन भल भी लगुचे कि जेते कम लोग अछन मंदिर टा सुंदर रहिछे लोग मन आसले खोली दो ना भुजी करो एटा करो अवस्था कर देते। तो चल बाप नेचर ने थे कि ना भी सुंदर दिसछे मारी के ना इतना बसिया जवान मेन वर्सेस वाइल्ड पटाका।
ବଢିଆ ଯେମିତି ଦେଖିପାରିବେ ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ। ଏତେ ସୁନ୍ଦର ମନ୍ଦିର ଦେଖନ୍ ଆଗକେ ଆପଣ ବୁଝ କେତେ ସୁନ୍ଦର ମନ୍ଦିର ଆଗକେ କ୍ୟାମେରା ଟିମ୍ ଯାଉ ପାହାଡ଼ରୁ ନେଇକିନା ଦେଖ ଉପରେ କେତେ ସୁନ୍ଦର ପାହାଡ଼ ଗୋଟେ ଅଛେ ତାପରେ ତଲକେ ଆଇକିନା ଗୋଟେ ସୁନ୍ଦର ମନ୍ଦିର କିନ୍ତୁ ପାଣି ସୁବିଧା କରିଦେଉଛି ନା ପାଣି ଉପରେ ମୋଟର ଫୋଟର କିଛି ବହୁତ ଡିସିପ୍ଲିନ ହେଇକିନା ଯେନ୍ତା କି ଆପଣ ଦେଖିପାରିବେ ସାପ ସାପର ଏଇଟା ଯେନ୍ତା କି ଛାଲ ଛାଡ଼ିଛି ଯେନ୍ତା ବହୁତ ଗୁଡ଼ା ବିନ ଅଛେ ବହୁତ ଗୁଡ଼ା ନାଗ ସାପ ମାନେ ଅଛେ ନାଗ ପଞ୍ଚମୀ ଦିନ ବି ଇନେ ନାଗ ପଞ୍ଚମୀ ଦିନ ଅଣ୍ଡା ଦିଆ ହେସି ସବୁ ପ୍ରକାରର ଯେନ୍ତା କି କ୍ଷୀର ଚଢ଼ା ହେସି ତ ଏଇଟା ପ୍ରଖ୍ୟାତ ମନ୍ଦିର ଦେବୀ ମା ମନ୍ଦିର ଯେନ୍ତା କି ଆଜି ଆମକେ ସୌଭାଗ୍ୟ ମିଳିଛେ RBR ଫିଲ୍ମସ ଚ୍ୟାନେଲ ତରଫରୁ ଆସବା ଲାଗି ୟୁ ତ ଇଣ୍ଡିଆ ଟୁର୍ କାଣା ୱାର୍ଲଡ ଟୁର୍ ବି କରିଛୁ କିନ୍ତୁ ଆମ ନିଜର ଏରିଆକେ ଆମେ ଯଦି ନେଇ ଜାଣିପାରିଲୁ ବା ଲାଭ କାଣା ବାହାରକେ ଯାଇକିନା ତ ବିୟର ଚାଲନ୍ ନଡ଼ିଆ ଫୁଟେଇକିନା ନଡ଼ିଆ ତ ନାଇଁ ଫୁଟଉ ଚଢ଼େଇ ଦେଉ ମାଆକେ ଦୀପ ଦୀପ ଆର ଆମର ଧୂପକାଠି ଜଲେଇ ଦେସୁ ତ ଚାଲନ୍ ଯିମା କଳାହାଣ୍ଡି ଭିତରେ ବି ଗୋଟେ ଏନ୍ତା ଗୋଟେ ସୁନ୍ଦର ଯେ ଜାଗା ଅଛି କଳାହାଣ୍ଡି ଭିତରେ ଜାଗା ଅଛି ବୋଲିକିନା ଆମେ ଜାଣିନେଇଥାଏ ଆସୁଛୁ ବୁଲୁଛୁ ଏବେ ଆଖା ସାଗର ସେପଟେ ବୁଲୁଛୁ ଏବେ ସବୁ ବୁଲୁଛୁ ବାକି ଆମେ ରୋଡ଼ ବୋଲି ଜଙ୍ଗଲ ପାହାଡ଼ ଭିତରେ ଗୋଟେ ଏନ୍ତା ଗୋଟେ ଅଛି ବୋଲି ଆମେ ଜାଣିନେଇପାରୁ ଏଇଟା ଥ୍ୟାଙ୍କସ୍ ଟୁ ମାଇ ଫାଦର ମିଷ୍ଟର ରମେଶ ପ୍ରସାଦ ସାହୁ କି ଯେନ୍ଟା କଳାହାଣ୍ଡିର ଜିନିଷ ମାନେ ଆମ ମାନେ ଭୁଲି ଚାଲିଲୁ ନା ଏବେ କାଣା ହେଇଛି କି ମଲ୍ କଲଚର ଆସିଛେ ଯେନ୍ଟାକି ଲୋକ ଖାଲି ମଲ୍ ମଲ୍ ସିନେମା ହଲ୍ ହଉଛନ୍ କିନ୍ତୁ ଆମର ଯେନ୍ ମେନ୍ ଧରୋହର ଏଇଟା ହେଲା ମେନ୍ ଧରୋହର ତ ଗୋଟେ ମାନସିକ ଅଛେ ଗୋଟେ ମନୋକାମନା ଅଛେ ମୋରଟା ଯେନ୍ଟାକି ମା ପାଖେ ଯିଏ ବି ସଚ୍ଚା ଦିଲ୍ଲେ ମାଗିଲେ ପୁରା ହେସି ତୁମେ ମାଗୁଛେ ଆଶା କରୁଛୁ ମା ଆମର ଯେନ୍ଟା ବି ମାଗିଛୁ ଶୁଣବେ ଯଦି ସଚ୍ଚା ଦିଲ୍ ସେ ଭଲ ଜିନିଷ ମାଗିଛୁ ବୋଲେ ସିଓର ଶୁଣବେ ତ ଭିୟର୍ସ ମାଙ୍କ ଦର୍ଶନ ତ ହେଇଗଲା ଏବେ ଆପଣଙ୍କୁ ନଉଛେ ଗୋଟେ ଏନ୍ତା ଜାଗାକେ ଯେନ୍ ଜାଗା ଲାଗି ଗୋଟେ ପଡ଼ାର ନାଁ ବସିଗଲା ଯେନ୍ଟାକି ଆପଣ କହିଛନ୍ ବିବି ପଡ଼ା ବାହାଦୁର ବଗିଚା ପଡ଼ା ତ ସେ ବାହାଦୁର ବଗିଚା ପଡ଼ା ନାଁ କେନ୍ତା ବସିଲା ତାର ବି ଇତିହାସ ଏଇ ପାହାଡ଼ନେ ଅଛେ ତ ଚାଲନ୍ ଯିମା ତ ଭିୟର୍ସ ଆପଣ ଶୁଣିଥିବେ ବାହାଦୁର ବଗିଚା ପଡ଼ାର ନାଁ
ବହୁତ ଲୋକ ପୋଷ୍ଟାଲ ଆଡ୍ରେସ୍ ବି ଟିପୁ ଭାଇ ବିବିସି ବୋଲେ ନା ଭୁଲ ଲେଖିଛନ୍ ବିବିସି କିଛି ନା ବିବି ପଡ଼ା ବାହାଦୁର ବଗିଚା ପଡ଼ା ନା କେନ୍ତା ପଡ଼ିଲା ଆପଣ ସମସ୍ତେ ବହୁତ କମ୍ ଲୋକ ଜାଣିଥିବେ କି ବାହାଦୁର ଯେନ୍ଟା ନା ପଡ଼ିଲା ରଜାର ଗୋଟେ ଟିପୁ ଭାଇ ମେନ୍ ହାତୀ ଯେନ୍ଟା ଯେନ୍ତା ଯେ ଉପରେ ରଜା ବସିଛି ଯୁଦ୍ଧ ଗଲା ବୋଲେ ବୀର ବାହାଦୁର ହାତୀ ବୀର ବାହାଦୁର ହାତୀ ଗୋଟେ ଥିଲା ଯେନ୍ତା ସେପଟ ବିରାଟ ହାତୀ ଯେନ୍ଟା ଥିବା ଯେନ୍ଟାକି ଲଢି ପାରୁଥିବା ତାକତ ଥିବା ତାକେ ରଜା ଲାଗି ନିଆଯାଇସି ତ ବୀର ବାହାଦୁର ହାତୀ ବୋଲି ଗୋଟେ ଥିଲା ହେଟା ଆମର ହାତୀଶାଲ ବି ପଡ଼ା ବି ଥିଲା ଏରିଆ ହାତୀ ମୋର ରହନ ଆର କମଲା ବଗିଚା ଥିଲା ତ ସେ ବୀର ବାହାଦୁର ହାତୀ ଥିଲା ରଜାର ଖାସ ହାତୀ ଯେନ୍ଟା କି ଯୁଦ୍ଧ ବି କରେ ତ ଗୋଟେ ଦିନ କାଣା ହେଲା କି ଆମର ଯେନ୍ଟା ଲୋକମାନେ ଦେଖିଲେ ଯେନ୍ତା ପ୍ରଜା ଦେଖିଲେ କି ଗାଈ ମାନେ ଚୋରି ହେଇଯାଉଛେ ବାଛୁରୀ ମାନେ ଚୋରି ହେଇଯାଉଛେ କେନ୍ତା ଚୋରି ହେଇଯାଉଛେ କାଣା ନେଇ ଯାଉଛେ ବୋଇଲେ ଫାଷ୍ଟ ତ ଚୋର ବୋଲିକିନା ଜଗିଲେ ମାତର ଦେଖିଲେ କି ଆଶା ସାଗରରୁ ଗୋଟେ ବିରାଟ ଅହିରା ସାପ ଯେନ୍ଟାକି ଆପଣ ଗୋଟେ ପାଇଥନ କହିପାରିବେ ମାତ୍ର ବିରାଟ ସାଇଜର ସାପ ଗୋଟେ ଯାଉଛେ ଆର ଘୋଡ଼େଇକିନା ଖାଇକିନା ପଲେ ଆସୁଛେ ତ ଏଡ଼େ ବଡ଼ ସାପକେ ମାରବାକେ ଚେଷ୍ଟା ବି କଲେ ଗାଁର ଲୋକମାନେ ମାରି ନାଇଁ ପାରିଲେ ତ ରଜା ପାଖେ କମ୍ପ୍ଲେନ୍ କଲା କି ସାପ ଗୋଟେ ଆସୁଛେ ଆଜ୍ଞା ଉତ୍ପାତ ମଚଉଛେ ଆଶା ସାଗର ଏରିଆରୁ ଆସୁଛେ ଏଇଟା ପୁରା ସାପ ଏରିଆ ଆପଣ ଦେଖିପାରିବେ ଆପଣ ଦେଖିପାରିଲେ ସାପର ଛାଲ ଦେଖିଲୁ ବହୁତ ବଡ଼ ବଡ଼ ସାପ ଅଛନ୍ତି ଏରିଆନେ ତ ରଜା କହିଲେ କି ଠିକ ଅଛେ ମହାବନ୍ତ ମହାବନ୍ତ ଯେନ୍ଟା କି ହାତୀ ଚଲେଇଛନ୍ ତାକେ ମହାବତ କହିସନ୍ ମହାବତ କେ ପଠ ବୀର ବାହାଦୁର କେ ପଠ ମୁଡ଼ା ଚେପେ ଦେଲେ ମରବା ବୋଲିକିନା ତ ସେ ସାପ କେ ଖୁଜିଲେ ଆରୁ ଲାଷ୍ଟ ନେ ପାଇଲେ କି ଗୋଟେ ଖାଇକିନା ଗାଈ ଗୋଟେ ଖାଇକିନା କୁଣ୍ଡଲି ମାରିକିନା ଗୋଲ ହେଇକିନା ଶୁଇଛେ ପାହାଡ଼ ଉପରେ ବୀର ବାହାଦୁର ହାତୀକେ ପଠା ହେଲା ସେ ହାତୀ ମାରବାର ଚେଷ୍ଟା କରୁଥାଏ ସାପ ଏତେ ଚାଲା କି ମୁଣ୍ଡକେ ଘୁଚା ଘୁଚି କରବାର ସିଷ୍ଟମ କରୁଥାଏ ଇ କଥା ମୋତେ ମୋର ଫାଦର କେ ତାଙ୍କର ଫାଦର କହିଥିଲେ ସାପ ଥିଲା ବୋଲି ଏଇଟା ମୋର ଫାଦର ମୋତେ କହିଲେ ଏଇଟା ଏବେ ଆପଣ କହିବେ କି ଫଟୋ ଦେଖ ସାପର କି ଭିଡ଼ିଓ ବୋଲେ ଏଇ ଜିନିଷ ନେଇପାରେ ବହୁତ ଲୋକ ପ୍ରୁଫ ମାଗସନ୍ ତ ସେ ଲାଷ୍ଟ ନେ ଯେନ୍ତା ସେନ୍ତା କରିକିନା ବି ସାପକେ ମାରିକିନା ମୁଡ଼ ଚେପେଇକିନା ହାତୀ ମାରିଲା ଆଉ ସେ ହାତୀ ଏତେ ପ୍ରେସରରେ ମାରେ ଏତେ ଓଜନ ହାତୀ ଥାଏ ଏଡ଼େ ବଡ଼ ହାତୀ ଥାଏ ପାଞ୍ଚ ଚିହ୍ନା ମାନେ ବି ରହିଯାଇଥାଏ କିନ୍ତୁ ଆଜି ଦୁର୍ଭାଗ୍ୟ ବର୍ଷ ସେ ପାଞ୍ଚ ଚିହ୍ନା ଉପରେ ମଦ ବୋତଲ ଚୁପା ହେଇଛେ ହେନେ କିଛି ଲୋକ ହଗି ବି ଦେଇଛନ୍ ହେନ୍ତା ସିଷ୍ଟମ ହେଇଛେ ତ ସେ ପାଞ୍ଚ ଚିହ୍ନା ଟିକେ ଯବିନ ଭାଇ ଦେଖେଇ ଦିଅନ୍ ଆପଣ ଦେଖିପାରିବେ କେତେ ପ୍ରେସର ନେ ସେ ହାତୀ ମାରିଥିଲା ସାନ୍ ଥିଲା ବୋଲେ କିଏ କିଏ ଯଦି ଏମିତି ଚଢି ଆସିଥିବେ ଆପଣ ନିଶ୍ଚୟ ସିଓର ଦେଖିଥିବେ ଏଇ ଚିହ୍ନା ଏ ଚିହ୍ନା ଉପରେ ବସି ବି ଥିବେ କାଁ ଚିହ୍ନା ବୋଲେ ଭାବିଥିବେ କିନ୍ତୁ ଏତେ ହିଷ୍ଟୋରିକାଲ ଜିନିଷ ଆପଣ ମାନେ କିଏ ଜାଣି ନାଇଁ ଯେନ୍ଟା କି ଆପଣ ଆର୍ବିଆର ଫିଲ୍ମସ ଚ୍ୟାନେଲରେ ଜାଣିପାରିଲେ ତ ଭିୟର୍ସ ଭବାନୀପାଟନାର ଭିୟୁ ଆମେ ଆପଣଙ୍କୁ ଦେଖେଇବା ଚେଷ୍ଟା କରମୁ ହିଲ୍ ଟପ୍ରୁ ତ ଯତୀନ ଯିବେ ଆର୍ ଆପଣଙ୍କୁ ଦେଖେଇବେ ଭବାନୀପାଟନାର ଭିୟୁ ଭବାନୀପାଟନାର ନଜାରା ଆପଣ ଦେଖିପାରିବେ କ୍ୟାମେରାରେ ଆପଣ ଦେଖେଇବାର ଚେଷ୍ଟା କରୁଛ ଦେଖିପାରିବେ ଏଇ ସାମ୍ନାରେ ଦୁଇଟା ଟାୱାର ଯେନ୍ଟା ଅଛେ ହେ ପାଖର ଯେନ୍ ବିଲ୍ଡିଂ ଅଛେ ଆମ ଘର ବି ଦିଶୁଛେ ଉପରୁ ତ ଇ ଏରିଆନେ ଯେତେବେଳେ ମୋର ବାପା ପାହାଡ଼ ଚଗୁଥିଲେ ତ ଗୁମ୍ଫା ମାନେ ବହୁତ ଗୁଡ଼ା ଅଛେ ଯେନ୍ଟାକି ସେ ଭାବନ କି ସାଉଣ୍ଡ କାଣା ଦଉଛେ ଏତିକି ଗୁଡ଼ା ଗୁମ୍ଫାରୁ ତ ଲୋକ କହନ୍ କି ଇଟା ସାପ ଅଛେ ସାପର ସାଉଣ୍ଡ ଦଉଛେ କିନ୍ତୁ ଆକ୍ଚୁଆଲି ସାପ ନେଇ ଥାଏ ବହୁତ ଗୁଡ଼ା ଭାଲୁ ଅଛନ୍ତି ଏରିଆନେ ତ ଭିୟର୍ସ ସନ୍ଧ୍ୟାବେଳେ ଟ୍ରାକିଂ କରିବାର ଆଗରୁ ଆପଣ ଟିକେ କେୟାରଫୁଲ ରହିବେ କାଁ ଯେ କି ବହୁତ ଗୁଡ଼ା ସାପ ଏରିଆ ଏଇଟା ଆରୁ ଭାଲୁ ଏରିଆ ବି ଆଉ ଭାଲୁ ତ ଭବାନୀପାଟନା ଟାଉନ୍ କି ବି ଏଣ୍ଟ୍ରି କରିଦେଉଛେ ତ ପାହାଡ଼ ପାଖେ ଆଇବାଟା କେତେ ଟାଇମ୍ ଲାଗ୍ବା ତାକେ ତ ଏତିକି କହିକିନା ଆମର ବ୍ଲଗ୍କେ ଏଣ୍ଡ କରୁଛୁ ଆଶା କରୁଛୁ ଆପଣଙ୍କୁ ଆମର ଏଇ ବ୍ଲଗ୍ ଭଲ ଲାଗ୍ବା ଆର୍ବିଆର୍ ଫିଲ୍ମସ ରମେଶ ସାହୁ ଭବାନୀପାଟନାରୁ ମୁଁ ଆପଣଙ୍କର ହୋଷ୍ଟ ଶିବା ସାହୁ ୱିଥ୍ କ୍ୟାମେରାମ୍ୟାନ୍ ଯତୀନ ଟିପୁ ଆଣ୍ଡ ଲାଲୁ ଭାଇ ସାଇନ୍ ଆଉଟ୍ କରୁଛୁ ଜୟ ଓଡ଼ିଶା ଜୟ ହିନ୍ଦ ନମସ୍କାର।